ଗଞ୍ଜାମ ଜିଲ୍ଲା ପଲସରା ଥାନା ଅଧୀନସ୍ଥ ପାଣ୍ଡିରିପଡ଼ା ଗ୍ରାମର ସୁମନ୍ତ ସେଠୀଙ୍କ ସହ ଅନ୍ୟ 2 ଜଣ ମିଶି ସୁରାଟ ଅଞ୍ଚଳରେ ପ୍ରାୟ ବର୍ଷ ତଳେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଲେ କଦଳା ଥାନା ଅନ୍ତର୍ଗତ ବି ନୂଆପଲ୍ଲୀ ଗ୍ରାମର ଜିତୁ ପରିଡ଼ା। ସୂଚନା ମୁତାବକ ହତ୍ୟା ଅଭିଯୋଗ ନେଇ ସୁରାଟ ଥାନାର ଏତଲା ଦାୟର ହୋଇଥିଲା। ଥାନାର ଏତଲା ଅନୁଯାୟୀ ଗୁଜରାଟ ପୋଲିସର ଛାନଭିନ୍ ଜାରି ରହିଥିଲା। ହେଲେ ଗୁଜରାଟ ପୋଲିସ ଖୋଜି ଖୋଜି ଶେଷରେ ନୟାନ୍ତ ହୋଇପଡ଼ିଥିଲା। ହତ୍ୟାକାରୀ ସୁଶାନ୍ତ ସେଠୀ ପାଣ୍ଡିରିପଡ଼ା ନିଜ ଗ୍ରାମରେ ତାଙ୍କ ବାପା ରମେଶ ସେଠୀଙ୍କୁ ମାରଧର କରିବା ସହ ଘରେ କଳହ କରୁଥିବା ନେଇ ସୁମନ୍ତଙ୍କ ବାପା ରମେଶ ପଲସରା ଥାନାରେ ଏତଲା ଦାୟର କରିଥିଲେ। ସୁମନ୍ତଙ୍କ ବାପା ଦେଇଥିବା ଏତଲାକୁ ଭିତ୍ତି କରି ପଲସରା ପୋଲିସ ସୁମନ୍ତଙ୍କୁ ଥାନାକୁ ଆଣି ପଚରା ଉଚରା କରିବା ପରେ ସୁରାଟ ଅଞ୍ଚଳରେ ଜିତୁ ପରିଡ଼ାକୁ ହତ୍ୟା କରିଥିବା ଘଟଣା ପଦାକୁ ଆସିଥିଲା। ଯାହାଫଳରେ ଗୁଜରାଟ ପୋଲିସ ପଲସରା ଥାନାକୁ ଆସି ସୁମନ୍ତଙ୍କୁ ଉଠାଇ ନେଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମ ଲାଇଭ୍।